ଦିଅ, ତାଙ୍କର ଯେମିତି କିଛି ନ ହଉ। ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା ତଥାପି ପାଇବି ଖୋଜି ନହବେ ସୁଖନି କହବେ ଥାମନି ଆସମ ସରିନି ଭରସା ତୁଟିନି କୋଉଠି ଅଛୁ ରେ ଆ ପ୍ରିୟା ମୋ ପ୍ରିୟା। ଭାଇ ଆଡ଼ଭୋକେଟ୍ ବରାଳ ବାବୁ ଫୋନ କରିଛନ୍ତି। କ'ଣ କହୁଛୁ? ସେ ଯେତେ ଶୀଘ୍ର ସମ୍ଭବ ସେ ଜାଗା ଛାଡ଼ି ଚାଲି ଯାଆନ୍ତୁ। ନିହାରଞ୍ଜନ ପଡ଼ିଆରେ ଇନଫର୍ମେସନ ଦେଇଛି, ପୋଲିସ ସେ ଜାଗାକୁ ଟ୍ରେସ୍ କରିସାରିଲେଣି। ହଉ ସାର୍। ଭାଇ ଏ ଜାଗାକୁ ଆମକୁ ସାଙ୍ଗେ ସାଙ୍ଗେ ଛାଡ଼ିବାକୁ ପଡ଼ିବ, ପୋଲିସ ଜାଣିସାରିଲାଣି ଆମେ ଏଠି ଅଛୁ ବୋଲି। ୟାର ହାତ ମୁହଁ ବାନ୍ଧିକି ନେଇକି ଆସ। ପାଉନି ତୋତେ ସତେ କି ଲୁଚିଛୁ ମୋତେ ଜୀବନ